ମହାଳୟା ଦିନ ସକାଳେ ଉଠି ବୋଉ ଲାଗି ପଡ଼ିଥାଏ ତା କାମରେ। ସକାଳେ ଉଠି 9 6 ବଜା କରୁଥାଏ। କି ବାସ୍ନା! ମୁଁ ଆଉ ରହିପାରେ ନା। ସ୍କୁଲ ଯେହେତୁ ଛୁଟି ଥାଏ ମୁଁ କ'ଣ କରେ ନା ରୋଷେଇ ଘରକୁ ଦୌଡ଼େ। ସେଠି ବୋଉ ମୋତେ ଦେଖିଲା କୁଣୁ ଜୋର ଚିଲ୍ଲାଏ, ତୁ ଗାଧେଇନୁ, ତୁ କାହିଁ ଏଠିକି ଆସିଲୁ? କାହିଁ ଛୁଆଁ ଛୁଇଁ କରୁଛୁ? ଏଥିରେ ଲାଗନି, ସେଥିରେ ଲାଗନି, ଏଇଟା କରନି, ସେଇଟା କରନି। ତଥାପି ମୁଁ ସେଠି ନାକେଇକି ଠିଆ ହେଇଥାଏ। ବୋଉ ଆଜି କେତେ କ'ଣ କରିଛି, କ୍ଷୀରି ଖେଚେଡ଼ି ଦେଖିକି ମୋତେ ଭାରି ଇଚ୍ଛା ହେଉଥାଏ ସବୁଥିରୁ କେମିତି ମୁଁ ଟିକେ ଟିକେ ଖାଇଦେବି। ବୋଉ ତାପରେ ମୋତେ ବୁଝେଇ କହେ, ଜାଣିଛୁ ଆଜି କେତେ ବଡ଼ ଦିନ, ତୁ ଗାଧେଇନୁ, ତୁ ଗଲୁ ଗଲୁ ଗାଧେଇବୁ। ଠିକ୍ ସେଇ ସମୟରେ ଗୋଟେ ବିଲେଇଟା ଆସିବାରୁ ବୋଉ ତାକୁ ଖାଇବାକୁ ଦିଏ। ମୁଁ ସେ ବିଲେଇକି ହେ ହେ କହିକି ଗୋଡ଼େଇଲି। ବୋଉ ମୋତେ କହିଲା ତୁ କାହିଁକି ତାକୁ ପାଟି କରୁଛୁ? ଆଜି ପିତୃପୁରୁଷମାନେ କେତେ ରୂପ ନେଇକି ଘରକୁ ଆସିବେ। ସେମାନେ ଦେଖିବେ ଯେତେବେଳେ ତାଙ୍କ ନାତୁଣୀ ଏପର୍ଯ୍ୟନ୍ତ ଗାଧେଇନି, ସେମାନେ କ'ଣ ଭାବିବେ ଯାହା କହିଲୁ? ତୁ ଗଲୁ ଗଲୁ ଗାଧେଇକି ଆସିବୁ। ମୋ ବୋଉ ଏମିତି। ଆପଣଙ୍କ ବୋଉ କେମିତି? କମେଣ୍ଟରେ କୁହନ୍ତୁ।